ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ରାଷ୍ଟ୍ରୀୟ ପୋଷଣ ମାସ 2025କୁ ନେଇ ଆମର ଆଜି ଭିଡ଼ିଓଟି, ଯାହାକି 17 ସେପ୍ଟେମ୍ବରରୁ ଆରମ୍ଭ ହୋଇ 16 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏହି ପୋଷଣ ମାସ ପୁରା 30 ଦିନ ଧରି ଚାଲିବ। ଯେଉଁ ସବୁ ବିଷୟରେ ଆମେ ଆଲୋଚନା କରିବୁ, ତାହା ହେଲା ମେଦବହୁଳତାର ସମାଧାନ ପାଇଁ ଖାଦ୍ୟରେ ଚିନି, ଲୁଣ ଓ ତେଲର ବ୍ୟବହାର କମ୍ କରିବା, ଇସିସି ଡେ ପାଳନ କରିବା, 0ରୁ 3 ବର୍ଷ ପିଲାଙ୍କ ଗୁରୁତ୍ୱ ଦେବା, ପୋଷଣ ବି ପଢ଼ାଇବି ମାଧ୍ୟମରେ ପ୍ରତିଟି ଶିଶୁଙ୍କୁ ଆମେ ଉତ୍ତମ ପୋଷଣ ସହ ଶିକ୍ଷା ପ୍ରଦାନ କରିବା, ନବଜାତ ଶିଶୁ ଉତ୍ତମ ପୋଷଣ ପ୍ରଦାନ କରି ସ୍ତନ୍ୟପାନ, ସଠିକ୍ ଖାଦ୍ୟାଭ୍ୟାସ ବିଷୟରେ ସଚେତନ କରାଇବା, ଶିଶୁର ସୁନ୍ଦର ସୁରକ୍ଷିତ ଭବିଷ୍ୟତ ପାଇଁ ମାଆମାନଙ୍କ ଅବଦାନକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମା ନାମରେ ଗଛଟିଏ ଲଗାଇବା, ଗର୍ଭବତୀ ମା ଓ ଶିଶୁମାନଙ୍କ ଯତ୍ନ ଓ ସୁରକ୍ଷା ପାଇଁ ମହିଳାମାନଙ୍କ ସହ ପୁରୁଷମାନଙ୍କ ସହଭାଗିତାକୁ ପ୍ରାଧାନ୍ୟ ଦେବା, ସମନ୍ୱୟମୂଳକ ପଦକ୍ଷେପ ସହିତ ଡିଜିଟାଲୀକରଣ ଦ୍ୱାରା ସମୂହ ସଚେତନା ସୃଷ୍ଟି କରିବା, ସବୁ ଇତ୍ୟାଦି। ଏଗୁଡ଼ିକ ଆମେ ମାସ ସାରା ଦେଖେଇବୁ। ତାପରେ ଆମେ ସବୁ ସୁଷମ ଖାଦ୍ୟ ବିଷୟରେ, ଶିଶୁର ସୁରକ୍ଷା, ମାଆର ସୁରକ୍ଷା ବିଷୟରେ ବି ମଧ୍ୟ ବହୁତ ସଚେତନାମୂଳକ ବାର୍ତ୍ତା ଦେବୁ, ବହୁତ କିଛି।